ରାତି ସାରା ରୋହିତ ଶର୍ମାଙ୍କୁ ଆଣ୍ଠେଇ ଦେଲେ ମୁକେଶ ଅମ୍ବାନୀ। କହିଲେ କ'ଣ ଏମିତି ଖେଳ ଖେଳିବାକୁ ଟଙ୍କା ଦେଇ କିଣିଥିଲି। ମାର୍କସ୍ ଟୋଇନିସ୍ଙ୍କ ମାଡ଼ରେ ଛାନିଆ ହୋଇଗଲେ ନୀତା ଅମ୍ବାନୀ। ଏଥର ଟ୍ରଫି ନ ଜିତିଲେ ଟଙ୍କା ଆଣି ଫେରେଇ ଦେବ। କାଲି ଥିଲା ରୋହିତ ଶର୍ମାଙ୍କ ପାଇଁ ସବୁଠାରୁ ଖରାପ ଦିନ। ମ୍ୟାଚ୍କୁ ମ୍ୟାଚ୍ ହାରିଲେ ପୁଣି ରାତି ସାରା ମାଲିକ ମୁକେଶ ଅମ୍ବାନୀ ତାଙ୍କୁ ପଡ଼ିଆରେ ଆଣ୍ଠେଇ ଦେଲେ। ପ୍ଲେଅଫ୍କୁ ଯିବାର ରାସ୍ତା ଏବେ କଣ୍ଟାରେ ପୂର୍ଣ୍ଣ ହୋଇଗଲା। ତେଣୁ ମୁମ୍ବାଇର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଉପରେ ରାଗି ଯାଇଛନ୍ତି ମାଲିକ ମୁକେଶ ଅମ୍ବାନୀ। ଆଉ ରୋହିତ ଶର୍ମାଙ୍କୁ ଆଣ୍ଠେଇ ଦେଇ ରାତି ସାରା ମନଇଚ୍ଛା ଗାଳି ଦେଇଛନ୍ତି। କ'ଣ ଏମିତି ଖେଳ ଖେଳିବାକୁ ଟଙ୍କା ଦେଇ ତୁମମାନଙ୍କୁ କିଣିଥିଲି ବୋଲି ପ୍ରଶ୍ନ କରିଥିଲେ ମୁକେଶ। ଯେଉଁ ମାର୍କସ୍ ଟୋଇନିସ୍ ତୁମକୁ ପଡ଼ିଆ ସାରା ବୁଲେଇ ବୁଲେଇ ବାଡ଼େଇଲା, ତା ମାଲିକ କ'ଣ ତାକୁ ବିରିୟାନୀ ଖୁଆଇ ପଡ଼ିଆକୁ ଛାଡ଼ିଥିଲା? ନା ମୁଁ ତୁମକୁ କୁଣ୍ଡା ତୋରାଣି ଦେଇ ପଡ଼ିଆକୁ ପଠେଇଥିଲି? ତୁମେ ଭାତ ମାଗିଲେ ମୁଁ କ୍ଷୀର ଦେଉଛି, ଡାଲି ମାଗିଲେ ମାଛ ଦେଉଛି, ତାପରେ ବି ସେ ମାର୍କସ୍ ଆସି ତୁମକୁ ବାଡ଼େଇ ଦେଇ ଚାଲିଗଲା କେମିତି? ତୁମକୁ କୋଟି କୋଟି ଟଙ୍କା ଦେଇ ରଖିଛି କ'ଣ ଏମିତି ମାଡ଼ ଖାଇବା ପାଇଁ? ସେ ମାର୍କସ୍ ତୁମକୁ ଏମିତି ମାଡ଼ ମାରିଲା ଯେ ମୋତେ ଲାଗିଲା ତୁମେ ନୁହେଁ, ମାଲିକ ହିସାବରେ ମୁଁ ସେ ମାଡ଼ ଖାଉଛି। ବାହାର ସିନା ତୁମ ଉପରେ ବାଜୁଥିଲା, କିନ୍ତୁ କଷ୍ଟ ସବୁ ମୋତେ ହେଉଥିଲା। ସେ ଟୋକା ତୁମମାନଙ୍କୁ ଯେମିତି କାଚି ଦେଇଗଲା, ମୋ ପାଖରେ ବସିଥିବା ଲୋକମାନଙ୍କୁ ବି ବିକଳ ଲାଗୁଥିଲା, ଆଉ ତୁମେମାନେ ସବୁ ମୋ ଟିମ୍ର ପ୍ଲେୟାର୍ସ ବୋଲି କହିବାକୁ ମୋତେ ବି ଲାଜ ଲାଗିଲା। ହେଲେ ନିଜ ମନକୁ ମୁଁ ବୁଝେଇ ଦେଲି ତାଙ୍କ ପାଳି ସରିଗଲେ ମୋ ଟୋକା ବି ମାଡ଼ ମାରିବେ ବୋଲି ଭାବି ନେଇଥିଲି, କିନ୍ତୁ ସେତକ ବି ହେଲାନି। ମାଡ଼ ଖାଇ ତୁମ ଅଣ୍ଟା ପିଠି ବୋଧେ ବେଣ୍ଡ ହୋଇଗଲା। ତୁମେ ମାଡ଼ ମାରିବ କ'ଣ, ବିଛଣାରୁ ବି ଉଠିପାରିଲନି। ମାର୍କସ୍ ବାଡ଼େଇ ତୁମକୁ ଖଣ୍ଡିଆ କରିଦେଲା, ଆଉ ଶେଷରେ ମୋହସିନ ଖାନ୍ ତୁମ ରକ୍ତ ଝରେଇଦେଲା। ଛଅଟି ବଲ୍ ଖେଳି 11 ରନ୍ ବି କରିପାରିଲନି, ଗୋଟିଏ ଛକା କି ଚୌକା ବି ମାରିପାରିଲନି, ଆଉ ଆମେ ଆଗକୁ ଯିବା କେମିତି? ପ୍ଲେଅଫ୍ ଖେଳିବା କେମିତି? ସେ ମୋହସିନ ଖାନ୍ କ'ଣ ଖାଇ କାଲି ପଡ଼ିଆକୁ ଆସିଥିଲା ତାଠାରୁ ବୁଝିବାକୁ ପଡ଼ିବ, ଆଉ ସେଇ ଖାଦ୍ୟ ଆଣି ତୁମକୁ ଦେବାକୁ ପଡ଼ିବ। ନହେଲେ ମୁଁ ବଡ଼ କଷ୍ଟ କରି ଯେଉଁ ନାଁ କରିଥିଲି, ତୁମେ ତାକୁ ମାଟିରେ ମିଶାଇ ସାରିଲଣି, ଆଉ ତୁମ ଉପରେ ଭରସା କରି ହେବନି ବୋଲି ରୋହିତ ଶର୍ମାଙ୍କୁ ଶୁଣାଇ ଦେଇଛନ୍ତି ମାଲିକ ମୁକେଶ ଅମ୍ବାନୀ। ଏଥର ଟ୍ରଫି ଜିତି ନପାରିଲେ ଟଙ୍କା ଆଣି ଫେରେଇଦେବ ବୋଲି କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକ। ହଁ ଆଜ୍ଞା, ଏକ ରୋମାଞ୍ଚକର ମ୍ୟାଚ୍ରେ ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ମାର୍କସ୍ ଆକର୍ଷଣୀୟ ଅଧଶତକ ବଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରତିପକ୍ଷ ମୁମ୍ବାଇ ଇଣ୍ଡିଆନ୍ସ ସମ୍ମୁଖରେ 178 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 18ତମ ଓଭରରେ 24 ରନ୍ ଆଦାୟ କରିବା ସହିତ ସ୍ୱେନିସ୍ ଅଧଶତକ ପୂରଣ କରିଥିଲେ। ଶେଷ ପର୍ଯ୍ୟନ୍ତ ଦ୍ରୁତ ରନ୍ ସଂଗ୍ରହ କରି 99 ରନ୍ରେ ଅପରାଜିତ ରହିଥିଲେ। ଶେଷ 2 ଓଭରରୁ ମୁମ୍ବାଇକୁ 30 ରନ୍ ଆବଶ୍ୟକ ପଡ଼ିଥିଲା। 19ତମ ଓଭରରେ ଟିମ୍ ଡେଭିଡ୍ 2 ଛକା ମାରି 19 ରନ୍ ଆଦାୟ କରିବା ପରେ ମୁମ୍ବାଇ ମ୍ୟାଚ୍ ଜିତିଯିବ ବୋଲି ସଭିଏଁ ଧରି ନେଇଥିଲେ, କିନ୍ତୁ ସ୍ଥାନୀୟ ଖେଳାଳି ମୋହସିନ ଖାନ୍ ଶେଷ ଓଭରରେ ଅସମ୍ଭବ ଲାଗୁଥିବା 11 ରନ୍କୁ ଡିପେଣ୍ଡ କରିଦେଇଥିଲେ। ଟିମ୍ ଡେଭିଡ୍ ଏବଂ କ୍ୟାମରନ୍ ଗ୍ରୀନ୍ କ୍ରିଜ୍ରେ ଥିଲେ ମଧ୍ୟ ମୋହସିନ ମାତ୍ର 5 ରନ୍ ବ୍ୟୟ କରି ମୁମ୍ବାଇକୁ ରୋକିଦେଇଥିଲେ। ଲକ୍ଷ୍ନୌ ପାଇଁ ଚମତ୍କାର ବ୍ୟାଟିଂ କରିଥିବାରୁ ମାର୍କସ୍ ଟୋଇନିସ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ, ଫଳରେ ଆଗାମୀ ମ୍ୟାଚ୍ ଜିତିବା ମୁମ୍ବାଇ ପାଇଁ ଜରୁରୀ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଷ୍ଟାର ଲାଇଭ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।